এবে উন্নতি হবে না, দেই না গহলি লোক উঠেই না। হুম ঠিক আছে। ଏବେ ହବ କିଛି ଅସୁବିଧା ଏଇଟା ତୋଳି ଦେବା ହେଲେ କାଲିକି ହେଲେ କାଢିବି, ଆଜି କାଢିଦା, ତମେ ନ କାଢିଲେ ହେଇଛି ମୁଁ ରହିକି କାଢିବି ଆଉ ଶୁକ୍ରବାର କାଲି ରାତି ପାଇଲେ ଆଉ ଥରେ ଆଇବି ଅଛି ବାଉଁଶ ବୋଲି ଗୋଟେ ଠାକୁରାଣୀ ଅଛି ପଚାରିକି ଦିଅ ହେ କାହାକୁ କହିବି ମାମୁଁ ଏଇଟାରେ ଭୋଗ ରହିଲା କାହାର ରହି ସେଠି କିଏ କହୁଛି ପରା ଏଇଟା ଉଠେଇ ଦେଇଛୁ ମହୁଲ ବୁଲି ଗହୀର ଭିତରେ ବାଉଁଶ ବରେ ଅଛି ଚାରି କେତେ ବିଲ ମଝିରେ ବାଉଁଶ ବରେ ଭିତରେ ଠାକୁର ଉଠେଇଲା ଅଗ୍ନି ସନ୍ତୁଷ୍ଟେ ଭରଦିଗର ଭବଃ ଦେବତା ସନ୍ତୁଷ୍ଟେ ଭରଦି ଭବଃ ନିର୍ବାଣ ସୁଖୀ ନୁହର ଭବ ଛୁଇଁଦିଅ ପିଲାକୁ ଛୁଇଁ ଦିଅ ସମସ୍ତେ ଛୁଇଁ ଦିଅ ପକା ଓ ଆଦି ଭଟାର କାୟର ମହାମ ପୂର୍ଣ୍ଣ ପଦନା ସବିତାର ସେନମ ଦେବଦାନ ସ୍ପାହିମଗ୍ନ ଏଇଟା ତିନି ଥର ଯିନି ସରିଯିବ ଟେକି ଡାଳେ ଯାଇକିରି ଓମ୍ ପ୍ରଦାପଦ ସ୍ପାହିଓମ୍ ପ୍ରଦାପ ଦେବତାୟ ଓମ୍ ଭୂ ସ୍ପାହିଓମ୍ ଭବହମ ଟେକି ଢାଏ ଓମ୍ ଭୂ ଢାଏ ସବୁଦା ଓମ୍ ପ୍ରଦାପ ଦେବତାୟ ସ୍ପାହିଓମ୍ ଅଗ୍ନି ମୃଦ୍ଧା ଦୈବତେ ନମଃ ପ୍ରଦାପତି ଦେବତାୟ ସ୍ପାହିଓମ୍ ନୀଳାଞ୍ଚଳ ବିବାସାୟ ପ୍ରଜାଜ ଦେବତାୟ ସ୍ପାହିଓମ୍ ଅଗ୍ନି ଓମ୍ ଜମ୍ ଜଗନ୍ନାଥାୟ ସ୍ପାହି ଜଗନ୍ନାଥାୟ ଓମ୍ ରଙ୍ଗ ରଘୁନାଥାୟ ସ୍ପାହି ରଘୁନାଥ ଦକ୍ଷିଣ କାଳିକାଇ ଓମ୍ ଦକ୍ଷିଣ କାଳିକାୟ ସ୍ପାହି ଦକ୍ଷିଣ କାଳିକାଇ ଓମ୍ ଦକ୍ଷିଣ କାଳିକାୟ ସ୍ପାହି ଦକ୍ଷିଣ କାଳିକାୟ ଓମ୍ ତ୍ରୟମ୍ବକଂ ଜନାମ ୟେ ସୁଗନ୍ଧମ୍ କୃଷି ବର୍ଧନା କୃପା ନିମନ୍ଧନାନି ମହାମୃତ୍ୟୁଞ୍ଜାୟ ସ୍ପାହି ନିକଣ୍ଠେ ସୁନାୟ
ओम लगन देश पराय स्वाहा अग्नि संतुष्ट देवता संतुष्ट देवानो सुखी नु और भव